ନମସ୍କାର, ଜୟ ଜଗନ୍ନାଥ। ଶୂଦ୍ର କର୍ମରେ କେଉଁ ସ୍ୱଭାବ ଥିବା ଦରକାର, ତାହା ଆଜି ଆମେ ଜାଣିବା। ତ ଶୂଦ୍ର କର୍ମ ହେଉଛି ଅନ୍ୟମାନଙ୍କର ସେବା କରିବା, ବା ଯିଏ ଅନ୍ୟମାନଙ୍କର ସେବା କରେ ସେଇ କର୍ମଟାକୁ ଆମ ଶୂଦ୍ର କର୍ମ କୁହାଯାଏ। ତେଣୁ ଏଇ କର୍ମ ନିମନ୍ତେ ସ୍ୱଭାବରେ ହୃଦୟରେ କୋମଳତା ଥିବା ଦରକାର, ମନରେ ଦୟା ଥିବା ଦରକାର। କେବଳ ଜଣେ କୋମଳ ଓ ଦୟାବାନ ଲୋକ ହିଁ ଶୂଦ୍ର କର୍ମ କରିପାରିବ। ବହୁତ ସମୟରେ ଦେଖାଯାଏ ଶୂଦ୍ର କର୍ମକୁ ନୀଚ ବା ହୀନ କର୍ମ କୁହାଯାଏ, କିନ୍ତୁ ଯିଏ ଯାହା ହୃଦୟରେ ଦୟା ଅଛି, ଯାହା ଭିତରେ କରୁଣା ଅଛି, ଯିଏ କୋମଳ ଆଉ ଯିଏ ଅନ୍ୟକୁ ସେବା କରେ, ସେ କେବେ ବି ଛୋଟ ବା ହୀନ ହେଇନଥାଏ। ଯେଉଁ ଭୁଲ ପୋଷ୍ଟ ବେଦିକ ଟାଇମ୍ରେ ହୋଇଥିଲା ଆଉ ଯେଉଁଥିପାଇଁ କି ବୋଧେ ମୁଁ କହୁଛି ଭାରତୀୟ ସଂସ୍କୃତିର ଅବନତି ହେଇଛି ଶୂଦ୍ରକୁ ନିମ୍ନ ବୋଲି ଭାବିକି। କିନ୍ତୁ ପ୍ରତ୍ୟେକ କର୍ମ ହିଁ ବହୁତ ବଡ଼ ଏବଂ କର୍ମ ହିଁ ଭଗବାନ, ଆଉ କିଛି ନାହିଁ। ଧନ୍ୟବାଦ।